ନା ମିଛରେ କହି ନେଇଥିଲି ସାର୍ ମୁଁ ଓଲା ର୍ୟାପିଡ଼ୋ ଅନଲାଇନ୍ରେ ସାର୍ ଗାଡ଼ି ଚଲାଉଥିଲା ବେଳେ ସିଏ ମୋତେ ସାର୍ ଗୋଟେ ଫୋନ୍ କଲ୍ କାହାକୁ କଲ୍ କରିକି ସିଏ ମୋତେ ଗୋଟେ ଫସିବା ପାଇଁ ମାନେ ଏମିତି ଗୋଟେ ପ୍ଲାନ୍ କରିକି ମୋତେ କହିଲେ ୟୁନିଭର୍ସିଟିରେ ଜବ୍ କରିବା ନାଁରେ ଆଉ ଗୋଟେ ଭାକାନ୍ସି ଅଛି କହିଲେ କହିକି ମୋ ସାର୍ ପଇସା 138,000 ନେଇଯାଇଛନ୍ତି ଆଜ୍ଞା ଉତ୍କଳ ୟୁନିଭର୍ସିଟିରେ ଲାଇବ୍ରେରୀ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ବାହାରିଛି ବୋଲି ସିଏ ମୋତେ କହି ମୋଠୁ ସାର୍ 200,000 ସାର୍ ଠକେଇ କରିକି ନେଇଯାଏ ସାର୍ ସିଏ ମୋତେ କହିଲେ ଆଜି ଲାଷ୍ଟ ଡେଟ୍ ଅଛି ଗୋଟେ ଭାକାନ୍ସି ବାହାରିଛି ଆଉ ଯଦି ତୁମ ଡକ୍ୟୁମେଣ୍ଟ ସେଗୁଡ଼ା ସବୁ ଆଜି ଦେବ ତାପରେ ତୁମର ଜବ୍ ହୋଇଯିବ ବୋଲି ସିଏ ମୋତେ ସାର୍ ସିଏ ନିଜେ କହିଲେ ମୁଁ ୟୁନିଭର୍ସିଟିରେ ଜବ୍ କରିଛି ବୋଲି ସେ ନିଜେ କହିଲେ ପ୍ରମାଣ ସାର୍ ଆଇ କାର୍ଡ଼ ଦେଖାଇଲେ ଆଉ ଆଇ କାର୍ଡ଼କୁ ସାର୍ କହିଲେ ମୁଁ ଏଠି କର୍ମଚାରୀ ଭାବରେ କାମ କରୁଛି ଆଇ କାର୍ଡ଼ଟା ସାର୍ ମୋତେ ସେ ନିହାତି ଦେଖେ କଷ୍ଟ କରିକି ଯେତିକ ରୋଜଗାର କରିଥିଲି 2 ବର୍ଷରେ ସେତିକ ସାର୍ ତାକୁ ଦେଇଛି ଆଜ୍ଞା ଆଉ ତୁମ ସହିତ ଆଉ କିଏ ଏଥିରେ ଅଛନ୍ତି ଆଉ କିଏ ଫସିଛନ୍ତି ଆଉ କିଏ ତାକୁ ଟଙ୍କା ଦେଇଛନ୍ତି ଆଉ ସାର୍ ମୋର ଜଣେ ସାଙ୍ଗ ରଞ୍ଜନ କୁମାର ଦାସ ବୋଲି ସିଏ ସାର୍ ଦେଇଛନ୍ତି 50,000 ଦେଇଛନ୍ତି ମୋ ମାଧ୍ୟମରେ ସେ ଦେଇଛନ୍ତି ଆଉ ମୁଁ ଯେଉଁ ଜବ୍ କରୁଛି ବୋଲି କହିଲି ସିଏ ତାପରେ ମୋ ମାଧ୍ୟମରେ ସେ ଦେଇଛନ୍ତି ସାର୍ ସିଏ ଆଜି ଯାଏଁ ଆମ ଖାଲି ଡେଟ୍ ଗଡ଼େଇ ଚାଲିଛି କିନ୍ତୁ ଜବ୍ ଫବ୍ କରିବାକୁ ହଁ ସାର୍ ସିଏ ପେପର ଗୁରେ ଆମକୁ ମାନେ ନିଜେ ପ୍ରିଣ୍ଟ କରିକି ବାହାର କରିକି ଆମକୁ ସାର୍ ଧରେଇ ଦିଏ ସାର୍ ମାନେ ସେଇ ଇଣ୍ଟରଭ୍ୟୁ ପାଇଁ କିଛି ପେପର ସାର୍ କେଉଁ ଦିନକୁ ଡେଟ୍ ନାହିଁ ସାର୍ ସିଏ କିଛି ଆମକୁ ନେଇନି କେଉଁଠି ସାର୍ ମୁଁ ଯାହା ସାଲାରୀ ମୁଁ ଆମର ଯେଉଁ ଭାରତୀୟ ଏୟାରଟେଲ୍ ଭାରତରେ କାମ କରୁଥିଲି ସେଇଥିରୁ ଯାହା ପଇସା ରଖିଥିଲି ଆଜ୍ଞା ଆଉ ନା ମୁଁ ମିଛରେ କହି ନେଇଥିଲି ତାଙ୍କୁ ଦେଖାଇଥିଲି ମୁଁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଯାଇଥିଲି ସେ ଆସିଲେ ଦେଖାଇଥିଲା ସେ ବି ଯାହା ବି କହୁଛନ୍ତି କିଛି ମିଛ ଅଛି ସବୁ କଥା ସତ ହେଇପାରେ ମୁଁ ବି ଯେମିତି କହୁଛି ସେ ବି କିଛି ମିଛ ବି ଅଛି ସତ ବି କିଛି ନାହିଁ ମୁଁ ପିଜି କରିଛି ଛାଡ଼ନ୍ତୁ ଯାହା ତ ଭୁଲ ତ କରିଛି ଆଉ କ'ଣ କହିବି ଏତିକି ଆଜ୍ଞା।